नमस्कार, दृष्टि दिगंत चैनल को समस्त बहुत बहुत स्वागत। आम अंतिम पर्याय नंदिकेश्वरी काव्यर पहुँची सारी द्वितीय सर्गर अंतिम पर्याय तेबे जितेबले पहुँची जा नंदिकेश्वरी बा नंदिका राजजेमा नंदिका चूड़गंगादेव निकटे निकटे प्रेम भिक्षा कर सही प्रेम को जदियो तार रूप से आकर्षित होती चूड़गंगादेव किंतु से जेतेबेले जानिछंती जे पितांक ठारु अज्ञात रे मणिटी नहीं आसी नंदिका अर्थात चोरी करी नहीं आसी केवल निजर प्रेम लाभ करिबा पई निजर प्रेमिक पुरुष को लाभ करिबा पई पुणी रात्रि रो एकांत प्रहर रे निभृत प्रहर रे से घर छाड़ी आसी राजपाटी सबुदिन पई छाड़ी चली आसी एई कथा सबु मन को पाईना चोड़गंगदेव कारण से थिले बड़ बेकवान पुरुष तेणु से बहु भाव तिरस्कार कर नंदिकेश्वरी को तार कार्यकलाप को तार अद्भुत साहस को से सबू से बहुत मात्र तिरस्कार करें पढ़ी मान जो कूल कीर्तिराजी जो कूलर कीर्तिराजी अमर साक्षिणी देवता माने मध्य साक्षी रही देवपुर मध्य विख्याति मान विख्यात पुणी जी असंख्य देउल एकाम्र क्षेत्र रे अर्थात भुवनेश्वर रे तैयारी करिसेंति जो कूलर नरपति एही भली अशेष जशराशि अशेष कीर्तिराशि मान कीर्तिराशि जो मानक द्वारा संभव है महान कूल जात किभली तो एक दुशीला होगलु मान तुम जान गांधारी शहेटा पुओ थे कि गोटे झील थी आस्त ना से शहेटी जा कौरव मानक ना दूरे आरंभ था दुर्योधन दुशासन दुर्मील यहीभिया दूरे शहेटी जाक पुत्र नाम आरंभ होता मान आद्य अक्षर था दु अक्षर रे दु अर्थ मान खराब बोली बोध हुए से दिन ठू बेस अधिक मात्रा बेचना कराए जो झीटे से झीटर नाम भी था दुशीला से भी भल प्रकृतिर ना दुर्योधन जब भल प्रकृतिर ना अवश्य से शकुनी द्वारा मान प्रभावित होकरिया कुटिल प्रकृतिर हो जाता से भाया प्रकृति माने घरे जो भाया परेश पा छुआ से भाया हो जाती से भाया संस्कार ही पाती छोट बल आई भाव गढ़ी हमें तेरे दु अक्षर जो नाम आरंभ थाए खराब बोली बा दुष्ट प्रकृतिर बोली लोक बुझे ये दुशीला नाम दे चोड़गंगदेव क्या नंदिकेश्वरी को से कहते सही कूले जात तुह कि दुशीला से ही कूल अमर कीर्ति अर्जन करूर तू जात होमती दुशीला होगलु खराब प्रकृतिर केमती होगलु दुष्ट प्रकृतिर केमती होगलु तो मन तोर बेक टिके बाधा दला ना पिता विश्वासघातकता कलु शत्रु ठारे आत्मसमर्पण कलु जो पिता निज राज्य रक्षा पाई निज सैन्य सामंत को मध्य बळी दे दिछंती एते युद्ध करुचंती सही राजांकर कथा मध्य तू भावी पारलु नै शत्रु पक्ष सहित तू हात मिलाई नेलु तेणु तू केबे भी भल प्रकृतिर नुहे तू खराब प्रकृतिर झिअटी एते कीर्ति अर्जन करितबा जस अर्जन करूलरे तु हूँ कलंक शत्रुस जमीती कि देववाणी संगे अपभाषा मिसीगले कलुषित तो हो जाए उत भागीरथी स्रोतरे गंगा स्रोतरे अपवित्र नदी टीएर स्रोत आसी मिसीगले अपवित्र हो जाए ठीक से तु से ही कूल जात हो जो भाया कर्म कलुना तो द्वारा कूल कलंकित तो होगला
ମହିକି ସହିଲେ ଏ ଘୋର ପାତକ ସର୍ବଂ ସହା ନାମ କଲେ କି ସାର୍ଥକ। କିଭଳି ଧିକ୍କାର କରିଛନ୍ତି ଚୋଡ଼ଗଙ୍ଗଦେବ ନନ୍ଦିକେଶ୍ୱରୀକୁ, ଅନ୍ୟ କେହି ଯଦି ହେଇଥାନ୍ତେ ତାହେଲେ ସାଦରେ ଗ୍ରହଣ କରିଥାନ୍ତେ ଏଇ ନନ୍ଦିକେଶ୍ୱରୀକୁ, ଆଉ ସେଇ ରାଜ୍ୟକୁ ମଧ୍ୟ ଅକ୍ତିଆର କରି ନେଇଥାନ୍ତି, କାରଣ ମଣିଟି ତାଙ୍କ ହାତ ମୁଠାରେ ଆସିଯାଇଛି। କିନ୍ତୁ ସେଇଭଳିଆ ପ୍ରକୃତିର ନୁହନ୍ତି ଚୋଡ଼ଗଙ୍ଗଦେବ, ତାଙ୍କର ବିବେକ ଥିଲା, ତାଙ୍କର ସେ ଥିଲେ ଜଣେ ଦେବସ୍ୱରୂପ ମଣିଷ, ତାଙ୍କ ନିକଟରେ ଦେବଗୁଣ ସବୁ ପୁରି ରହିଥିଲା। ମହିକି ସହିଲେ ଏ ଘର ପାତକ, ସେ କହୁଛନ୍ତି ପୃଥିବୀ କେମିତି ଏଇଭଳିଆ ପାପ ତୁ କଲୁ, ପିତାଙ୍କ ପ୍ରତି ବିଶ୍ୱାସଘାତକତା କଲୁ, ଆଉ ପିତାଙ୍କୁ ମାରିଦେଇକରି ମାନେ ମଣିଟା ଆଣି ଆସିଲେ ପିତାଙ୍କର ମୃତ୍ୟୁ ସୁନିଶ୍ଚିତ, ଦେବୀଙ୍କ ଆଜ୍ଞାରେ ମଣି ଦେବୀ ଦେଇଛନ୍ତି ମାନେ ଏଇ ମଣିଟି ଯେପର୍ଯ୍ୟନ୍ତ ତୋ ନିକଟରେ ଥିବ ସେ ପର୍ଯ୍ୟନ୍ତ ତୋର କେହି ଅନିଷ୍ଟ କରିପାରିବେ ନାହିଁ, ଆଉ ମଣିଟି ତୋ ହାତରୁ ଚାଲିଗଲେ ତୋତେ କେହି ରକ୍ଷା କରିପାରିବେ ନାହିଁ। ଏଇ କଥା ଦେବୀ ତାଙ୍କୁ କହିଥିଲେ, କିନ୍ତୁ ପିତାଙ୍କର କ୍ଷତି କାମନା କରି ଯଦି ଝିଅଟି ଆସିକରି କାହା ପାଖରେ ନିଜ ଶତ୍ରୁ ପାଖରେ ଆତ୍ମସମର୍ପଣ କରେ, ଆଉ ଯେଉଁଥିରେ ପିତାଙ୍କର କ୍ଷତି ହେବ ସେଇ ଜିନିଷଟି ଅର୍ପଣ କରିଦିଏ ଶତ୍ରୁ ନିକଟରେ, ତାହେଲେ ଏହାଠାରୁ ବଳି ପାତକ ଆଉ ନାହିଁ, ପାପ ଆଉ ସଂସାରରେ ନାହିଁ। ତେଣୁ ସେ କହୁଛନ୍ତି, ଚୋଡ଼ଗଙ୍ଗଦେବ କହୁଛନ୍ତି, ମହିକି ସହିଲେ ଏ ଘର ପାତକ, ପୃଥିବୀ କେମିତି ସହିଲେ ଏଇଭଳିଆ ଏତେ ବଡ଼ ପାପକୁ ପୃଥିବୀ କେମିତି ସହିପାରିଲେ, ସର୍ବଂ ସହା ନାମ କଲେ କି ସାର୍ଥକ। ମୋତେ ତ ଲାଗୁଛି ସେ ଯେଉଁ ପୃଥିବୀକୁ ବସୁନ୍ଧରାକୁ ଯେଉଁ ସର୍ବଂ ସହା କୁହାଯାଏ, ଯାହା କିଛି ଆମେ ସେ ମାନେ ପୃଥିବୀ କୂଳରେ, ପୃଥିବୀ ମାତା କୂଳରେ, ଧରଣୀ କୂଳରେ ନାଚି କୁଦି ମାଟି ଖୋଳି ଯାହା ବି କରୁ, ଅଳିଆ ଆବର୍ଜନା ପକାଉ, ଝାଡ଼ା ଫେରୁ, ଯାହା ବି କରୁ, ମାଟିକୁ ମାନେ ଗାତ ଖୋଳି କୂଅ ଖୋଳୁ, ଯାହା ବି କିଛି ତାକୁ ଆଘାତ ଦେଉ, ତଥାପି ସେ ଯେମିତି ସହିଯାଏ ସେଇଥିପାଇଁ ତାକୁ କୁହାଯାଏ ସର୍ବଂ ସହା। କିନ୍ତୁ ସେ କହୁଛନ୍ତି ଏତେ ବଡ଼ ପାପକୁ ଯେହେତୁ ବସୁନ୍ଧରା ସହିଲେ, ଧରଣୀ ସହିଲେ, ମହି ସହିଲେ, ତେଣୁ ତାଙ୍କର ସର୍ବଂ ସହା ନାମ ଏଇଠି ହିଁ ସାର୍ଥକ ହେଲା ବୋଲି ମୋତେ ତ ଏବେ ଲାଗୁଛି। ପବିତ୍ର କେଶରୀ ବଂଶେ ଜାତ ହୋଇ ଦେଶଦ୍ରୋହୀ, ରାଜଦ୍ରୋହୀ, ପିତୃଦ୍ରୋହୀ, ତିନୋଟି ଦ୍ରୋହ ତୁ ଆଚରଣ କରିଛୁ। ପବିତ୍ର କେଶରୀ ବଂଶରେ ଜାତ ହେଇଛୁ ତୁ, ଯେଉଁ ବଂଶର ନାମ ଯୁଗ ଯୁଗାନ୍ତରରେ ବିଦିତ ରହିବ, ମାନେ ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଏଇ ପୃଥିବୀରେ ଥିବେ, ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ କେଶରୀ ବଂଶର ନାମ ଉଜ୍ଜ୍ୱଳ ହେଇକିରି ରହିବ। ସେହି ପବିତ୍ର କେଶରୀ ବଂଶରେ ତୁ ଜନ୍ମ ହେଇକିରି ତୁ ଏକାଥରକେ ତିନୋଟି ଦ୍ରୋହ କରିପକେଇଲୁ। କ'ଣ କ'ଣ? ଦେଶଦ୍ରୋହ, ଦେଶ ପ୍ରତି ଦ୍ରୋହ ଆଚରଣ କଲୁ, କାରଣ ଶତ୍ରୁ ତୋର ଦେଶବାସୀଙ୍କୁ ଆକ୍ରମଣ କରିବ, ମାନେ ଦେଶ ପ୍ରେମ ଗୋଟେ ଥିବା କଥା, ରାଜବାଳା ହେଇକିରି ମଧ୍ୟ ତା ମନ ମଧ୍ୟରେ ଦେଶ ପ୍ରେମ ମୋଟେ ନାହିଁ। ଯଦି ଦେଶ ପ୍ରେମ ଥାନ୍ତା ତାହେଲେ ସେ କେବେ ବି ଶତ୍ରୁର ଶରଣାପନ୍ନ ହେଇନଥାନ୍ତା। ପୁଣି ରାଜଦ୍ରୋହୀ, ପଛେ ତାର ବାପା ଯିଏ ପ୍ରଥମେ ସେ ହେଉଛନ୍ତି ଜଣେ ରାଜା, ପରେ ସେ ପିତା, ତେବେ ଗୋଟେ ରାଜା ପ୍ରତି ମଧ୍ୟ ତୁ ଦ୍ରୋହ ଆଚରଣ କଲୁ। ରାଜାଟିଏ ପ୍ରଜାମାନଙ୍କୁ ପାଳନ କରିବା, ନିଜ ଦେଶରେ ଶାନ୍ତି ପ୍ରତିଷ୍ଠା କରିବା ତାହାର ହେଉଛି ପରମ କର୍ତ୍ତବ୍ୟ, ସେଇଥିପାଇଁ ସେ ନିଜ ଜୀବନକୁ ମଧ୍ୟ ବଳି ଦେଇପାରେ। ଯେଉଁ ରାଜା ଏଇଭଳିଆ କାମ ସବୁ କରି ନିଜ ଦେଶବାସୀଙ୍କୁ, ନିଜର ପ୍ରଜାମାନଙ୍କୁ ସନ୍ତୁଷ୍ଟ କରି ରଖିଥିଲେ ସେହି ରାଜାଙ୍କ ପ୍ରତି ତୁ ଦ୍ରୋହ ଆଚରଣ କଲୁ। ପୁଣି ପିତୃଦ୍ରୋହୀ, ପିତାଙ୍କ ପ୍ରତି ମଧ୍ୟ ତୁ ଦ୍ରୋହ ଆଚରଣ କଲୁ, ପିତାଙ୍କର ବିପକ୍ଷରେ ଯାଇକିରି ତାଙ୍କ ଶତ୍ରୁ ନିକଟରେ ଆତ୍ମସମର୍ପଣ କଲୁ, ପୁଣି ପିତାଙ୍କ କିଭଳି କ୍ଷତି ହେବ ସେଇଭଳିଆ କାମଟିଏ ତୁ କରିପକେଇଲୁ। ତେଣୁ ତୁ ଏକାଥରକେ ହେଉଛୁ ଦେଶଦ୍ରୋହୀ, ରାଜଦ୍ରୋହୀ ଏବଂ ପିତୃଦ୍ରୋହୀ। ତିନି ମହାପାପ ଏକ କରଣେ, ଜଣେ ଗୋଟିଏ ସିନା ପାପ କରେ କିନ୍ତୁ ତୁ ତିନିଟା ମହାପାପ କରିଛୁ। ତିନି ମହାପାପ ଏକ କରଣରେ, ଏକାଥରକେ ଗୋଟିଏ ଥରରେ ତୁ ତିନୋଟି ପାପ କରିପକେଇଛୁ, ପୁଣି ତାହା ସାମାନ୍ୟ ପାପ ନୁହେଁ, ମହାପାପ ତୁ କରିପକେଇଛୁ। ଅଦ୍ଭୁତ ସାଧନା ତୋର ଧରଣୀରେ କି ତିନି ମହାପାପ ଏକ କରଣୀରେ, ଅଦ୍ଭୁତ ସାଧନା ତୋର ଧରଣୀରେ, ତୋର ସାଧନାକୁ ମାନିବାକୁ ପଡ଼ିବ। ତୁ ଯେଉଁ ସାଧନା କରିଛୁ, ଯେଉଁ କର୍ମ କରିଛୁ, ତାହା ମାନିବାକୁ ପଡ଼ିବ ଯେ ତାହା ହେଉଛି ଅଦ୍ଭୁତ, ଅତି ଅଦ୍ଭୁତ, ମାନେ
ପ୍ରାଚୀନ କାଳରୁ ତାହା ଦେଖାଯାଇନଥିଲା କି ପରବର୍ତ୍ତୀ ସମୟରେ ମଧ୍ୟ ଭବିଷ୍ୟତରେ ମଧ୍ୟ ଏଇଭଳିଆ ତିନି ମହାପାପ କରିବା ବ୍ୟକ୍ତିଟିଏ ବା ଝିଅଟିଏ କେବେ ମଧ୍ୟ ଆଉ ଦେଖାଯିବ ନାହିଁ ବୋଧେ। ତେବେ ତୋର ହେଉଛି ଅଦ୍ଭୁତ ସାଧନା, ଅଦ୍ଭୁତ କାର୍ଯ୍ୟ। ଏଇ ଧରଣୀରେ ତୁ ଅଦ୍ଭୁତ କାର୍ଯ୍ୟ ସତରେ କରିଛୁ। କି ସାହସେ ତୋର ଚିତ୍ତବୃତ୍ତି ଗଲା, କିଭଳିଆ ସାହସ କଲୁ, ଦୁଃସାହସ କଲୁ, ସାହସ ତ ନୁହେଁ ଦୁଃସାହସ କଲୁ, କେଉଁ ଭଳିଆ ସାହସ କରି ତୁ ତୋର ଚିତ୍ତବୃତ୍ତିକୁ ତୋ ଆୟତ୍ତରୁ ଛାଡ଼ିଦେଲୁ, ତୋ ଆୟତ୍ତରୁ ଚାଲିଗଲା, ତାହା ଆୟତ୍ତରୁ ବାହାରକୁ ଚାଲିଗଲା। କି ସାହସେ ତୋର ଚିତ୍ତବୃତ୍ତି ଗଲା, ଏ ଦାରୁଣ କାର୍ଯ୍ୟ ତୁ ପୁଣି ଅବଣା, ଏଇଭଳିଆ ଦାରୁଣ କାର୍ଯ୍ୟ କରିବାକୁ କେମିତି ତୁ ସାହସ କଲୁ, ତୋର ଚିତ୍ତବୃତ୍ତି କୁଆଡ଼େ ଗଲା, ତୋର ମନ ବିବେକ ତୋତେ କେମିତି ବାଧା ଦେଲା ନାହିଁ। ଏକେ ଦେଖିଲା ବେଳକୁ ତୁ ହେଉଛୁ ଅବଳା, ଅବଳା ସ୍ତ୍ରୀମାନଙ୍କୁ ସାଧାରଣତଃ ଅବଳା କୁହାଯାଏ, ଆଉ ତାର ମଧ୍ୟ କାରଣ ରହିଛି। ସ୍ତ୍ରୀଟିଏ ବର୍ତ୍ତମାନ ହୁଏତ ପୁରୁଷ ସହ ସମକକ୍ଷ ହୋଇ ସବୁ କ୍ଷେତ୍ରରେ ସେ ତାର ପାରଦର୍ଶିତା ଦେଖେଇ ଚାଲିଛି, ଦେଖେଇ ପାରୁଛି ମଧ୍ୟ ସବୁ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହେଉ, ଯେକୌଣସି ବୃତ୍ତି ବ୍ୟବସାୟ କ୍ଷେତ୍ରରେ ହେଉ, ଯେକୌଣସି ପର୍ଯ୍ୟାୟରେ ତାର କାର୍ଯ୍ୟଦକ୍ଷତା ପ୍ରମାଣିତ କରିସାରିଛି। କିନ୍ତୁ ତଥାପି ମଧ୍ୟ ସେ ବର୍ତ୍ତମାନ ବି ରାତ୍ରିର ନିର୍ଜନ ପ୍ରହରରେ ଏକାକୀ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ଅସମ୍ଭବ ହୋଇପଡ଼େ, କାରଣ ସେ ହେଉଛି ଅବଳା, ତାର ବଳ ନାହିଁ। ଆଉ ପୁରୁଷ ଦ୍ୱାରା ତୁମେ ମାନେ ନ୍ୟୁଜରେ ପଢ଼ୁଥିବ କିମ୍ବା ନ୍ୟୁଜ ପେପରରୁ ପଢ଼ୁଥିବ କିମ୍ବା ଟିଭିରେ ମଧ୍ୟ ଦେଖୁଥିବ, ମିଡ଼ିଆରୁ ମଧ୍ୟ ଜାଣିବାକୁ ପାଉଥିବ, ସୋସିଆଲ ମିଡ଼ିଆରୁ କେମିତି ଦୁର୍ଘଟଣା ସବୁ ଘଟୁଛି ଝିଅମାନଙ୍କ ସାଙ୍ଗରେ। ଅବଶ୍ୟ ଝିଅମାନେ ମଧ୍ୟ ବର୍ତ୍ତମାନ ଜୁଡ଼ୋ, କରାଟେ, ଆହୁରି ମଧ୍ୟ ଅନେକ ବିଦ୍ୟା ଶିଖିଲେଣି, ଯେଉଁମାନେ କି ଆତ୍ମରକ୍ଷା କରିବାରେ ସମର୍ଥ ହୋଇପାରୁଛନ୍ତି। ସେଇଭଳିଆ ଝିଅମାନଙ୍କ କଥା ମୁଁ କହୁନାହିଁ, କିନ୍ତୁ ତଥାପି ଝିଅମାନେ ସୁରକ୍ଷିତ ନୁହନ୍ତି। ଆଉ ଏମିତି ଘଟଣା ଘଟିଲା ବେଳକୁ ତାଙ୍କ ପାଖରେ ହୁଏତ ଶକ୍ତି ନଥାଏ, ତାର ବିରୋଧ କରିବାକୁ ଶକ୍ତି ନଥାଏ, ତେଣୁ ତାହାର ଶିକାର ହୁଅନ୍ତି ଝିଅମାନେ। ପ୍ରାଚୀନ କାଳରୁ ଏହି କାରଣରୁ ତାଙ୍କୁ ଅବଳା ବୋଲି କୁହାଯାଇଥାଏ। ତେଣୁ ଏଠାରେ ଚୋଡ଼ଗଙ୍ଗ ଦେବ ମଧ୍ୟ ସେଇ କଥା କହୁଛନ୍ତି କି ସାହସେ ତୋର ଚିତ୍ତବୃତ୍ତି ଗଲା, ଏ ଦାରୁଣ କାର୍ଯ୍ୟ ତୁ ପୁଣି ଅବଳା, ତୁ ଗୋଟିଏ ଅବଳା ହେଇ ମଧ୍ୟ କେଉଁ ଭଳିଆ ସାହସ କଲୁ, ତୋର ଚିତ୍ତବୃତ୍ତି, ତୋର ମନ ବିବେକ କେଉଁ ଆଡ଼େ ଗଲା, ଆଉ ଏଇଭଳିଆ ଦାରୁଣ କାର୍ଯ୍ୟଟିଏ, ଏଇଭଳିଆ ଦୁଃଖଦ କାର୍ଯ୍ୟଟିଏ, ଏଇଭଳିଆ ଅପକର୍ମଟିଏ ତୁ କରି ପକେଇଲୁ। ତେବେ ଆଜି ଆଉ ଅଧିକ ମୁଁ ପଢ଼ାଇ ପାରିବି ନାହିଁ, କାରଣ ମୋର ଗଳା ମଧ୍ୟ ଟିକେ ଦରଜ ହେଉଛି, ପାଟିରୁ ଜାଣିପାରୁଥିବ। ପରବର୍ତ୍ତୀ ସମୟରେ ଏହାର ପରବର୍ତ୍ତୀ ଅଂଶ ସବୁ ଆମେ ଆଲୋଚନା କରିବା। ଆଶା ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଏବେ ରାତି 11:30 ହେଲାଣି, ଏ ସମୟରେ ମୁଁ କରୁଛି, ଟିକେ କରିଦେବି ଭାବିଲି, କରିପାରୁନାହିଁ ତ, ଟିକେ ଭଲ ଲାଗୁଛି ମାନେ କରିଦେବି ବୋଲି ଭାବିଲି, କିନ୍ତୁ ଗଳା ଦରଜ ହେଉଛି ଟିକେ। ପରବର୍ତ୍ତୀ ସମୟରେ ମାନେ ଖୁବ୍ ଶୀଘ୍ର ଏହାର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ମୁଁ ସବୁବେଳେ ଚାହେଁ ଶୀଘ୍ର ଶୀଘ୍ର ସାରିଦେବା ପାଇଁ, କ'ଣ କରିବି, କରିପାରୁନାହିଁ, ଚାହିଁଲେ ମଧ୍ୟ କେତେଟା ଜିନିଷ ଇଚ୍ଛା କରି ମଧ୍ୟ କରିହୁଏ ନାହିଁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିହାତି କରିବ, ଅଧିକରୁ ଅଧିକ ସେୟାର କରିବ, ତୁମର ସାଙ୍ଗସାଥିମାନେ ସମସ୍ତେ ଜାଣିପାରିବେ, ଆଉ ସମସ୍ତେ ମାନେ ଫାଇଦା ପାଇପାରିବେ, ଲାଭ ପାଇପାରିବେ, ସମସ୍ତଙ୍କ ପାଖରେ ପହଞ୍ଚୁ ବୋଲି ମୁଁ ଚାହେଁ। ଆଉ କମେଣ୍ଟ ବକ୍ସରେ ଲେଖି ଜଣେଇବ ତୁମକୁ, ତୁମେ ସବୁ ବୁଝିପାରୁଛ ନା କିଛି ଅବୁଝା ରହିଯାଉଛି, ଯଦି କିଛି ଅବୁଝା ରହିଯାଉଛି ତାହା ବି ଲେଖି ଜଣେଇବ, ମୁଁ ସେଇ କମେଣ୍ଟ ବକ୍ସରେ ହିଁ ତାର ମାନେ ରିପ୍ଲାଏରେ ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଯଦି ପାରିବି ନାହିଁ ତାହେଲେ ପରବର୍ତ୍ତୀ ଭିଡ଼ିଓରେ ତାର ଆନ୍ସର୍ ମୁଁ ନିଶ୍ଚିତ ଭାବରେ ଦେବି। ଆଉ ସବସ୍କ୍ରାଇବ୍ ଯଦି କରିନଥିବ କେହି ବି ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ ଆଉ ଅଲ୍କୁ ଯଦି ଦବାଇଦେବ ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଯେତେ ଅପଲୋଡ଼ ହେଉଥିବ ତୁମ ନିକଟରେ ଶୀଘ୍ର ପହଞ୍ଚିଯିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟାଂଶ ମାନେ ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା।